ପେପରରେ ସୁନ୍ଦର କଳାକୃତି, ହାତ ମାରିଲେ ଖଣ୍ଡିଏ ପେପରରେ ଗଢ଼ି ଉଠୁଛି ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର, ଆଇଫିଲ୍ ଟାୱାର। ରଦି ଖବରକାଗଜକୁ ଜୀବନ୍ତ ରୂପ ଦେଉଛନ୍ତି ଭୁବନେଶ୍ୱରର ବେଦ ବିକାଶ ସାହୁ। ପେପର ପଢ଼ିସାରିଲେ ସାଧାରଣତଃ ଲୋକମାନେ ଏହାକୁ ବିକ୍ରି କରିଦେଇଥାନ୍ତି, ନହେଲେ କିଛି ଲୋକ ଠୁଙ୍ଗା କରି ପରିବାର ପୋଷିଥାନ୍ତି। ସେଠାରେ ବେଦ ବିକାଶ ଏହି ଖବରକାଗଜରେ ବିଶ୍ୱ ତଥା ରାଜ୍ୟର ଐତିହ୍ୟକୁ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଛନ୍ତି। ଟିକେ ନଜର ପକାନ୍ତୁ ଏହି କଳାକୃତି ଉପରେ। ଲକଡାଉନ ଯୋଗୁଁ ଇନ୍ଫୋସିଟିରେ କରିଥିବା ଚା ଦୋକାନ ବନ୍ଦ ହୋଇଗଲା। କାମ ହରାଇ ଅନ୍ୟ ଲୋକଙ୍କ ଭଳି ବିଚଳିତ ହେବା ଅପେକ୍ଷା ବେଦ ବିକାଶ କିଛି ନୂଆ କରିବାକୁ ରାସ୍ତା ଖୋଜିଥିଲେ, ଆଉ ତାଙ୍କର ନଜର ପଡ଼ିଥିଲା ଖବରକାଗଜ ଉପରେ। ଏହା ପରଠୁ ଦିନ ରାତି ଲାଗି ପଡ଼ିଛନ୍ତି ପେପରକୁ ସୁନ୍ଦର ଆକାର ଦେବାରେ। ମୁଁ ଛୋଟବେଳୁ ତାକୁ ଦେଖି ଆସୁଛି, ମାନେ ଏବେ ସିନା ପେପର ଇଏରେ କରାହେଲାକି ଅଠାରେ, ଯେତେବେଳେ ଘରେ ଥିଲା ଟାଇମ୍ରେ ବି ସେ ଚାଇଲ୍ଡହୁଡ଼୍ ଡେଜ୍ରୁ ତା'ର ତାମାନେ ସବୁ ଆରମ୍ଭ କରିଥିଲା। ମାନେ ଛୋଟ ଜିନିଷ ଯେଉଁ ଇଲେକ୍ଟ୍ରିକାଲ ଆଇଟମ୍ସକୁ ନେଇକି ଯାହା ହେଲା ସିଭିଲା ଜିନିଷ ସେ ତିଆରି କରିବା ଆରମ୍ଭ କରିଦିଏ, ଯେମିତି ଗାଁରେ ନର୍ମାଲି କରନ୍ତି ସ୍କୁଲରେ ପଢ଼ିଲା ଟାଇମ୍ରେ ସବୁଗୁଡ଼ାକ ସେ କରୁଥିଲା। ତ ଏଠି ଯେତେବେଳେ ପ୍ରାୟ ଏଗୁଡ଼ାକ ଏଇଭଳିଆ ଛୋଟ ଛୋଟ କାମ ସବୁବେଳେ କରୁଥାଏ, ଯେମିତି ବଗିଚାରେ ଦେଖିଥିବେ ସବୁ ଛୋଟ ଛୋଟ ଡବାରେ କରିକି ସଜେଇବାଟା ବି ସେ କରିଛି। ତ ସେଇଭଳିଆ ଘରେ ବି ସେ ସବୁବେଳିଆ ନିଜେ ନିଜେ ହିଁ ସବୁ କାମ ଗୁଡ଼ାକ ମାନେ ଏକ୍ସଟ୍ରାଡ଼ିନାରୀ କାମ ଗୁଡ଼ା ଯେଉଁଟା କୋ କରିକୁଲାର ଆକ୍ଟିଭିଟି ଯେଉଁଟା କହୁଛୁ ସେଭଳିଆ ସବୁଥିରେ ସେ ଲାଗେ। ତ ସେଥିରେ ସେ କଲା ଟାଇମ୍ରେ ମୁଁ ତ ତାକୁ ସବୁବେଳେ ସେ ଉପରେ ଇନ୍ସପାୟାର ବି କରେ ତାକୁ। ତ ଯାହା ବି ଦରକାର ସପୋର୍ଟ ବି ଯାହା ଲାଗିଲା ସବୁବେଳେ ମୁଁ ତାକୁ ପ୍ରୋଭାଇଡ଼ କରେ। ବେଦ ବିକାଶଙ୍କ ଏହି କାମରେ ତାଙ୍କ ପରିବାର ସହଯୋଗ ରହିଛି। କିଛି ଅଦରକାରୀ ଖବରକାଗଜ ଏବଂ ଟିକିଏ ଅଠା ହୋଇଗଲେ ନିଜ ଗ୍ରାଫକୁ ଅବିକଳ ରୂପ ଦେବାରେ ସେ ଲାଗି ପଡ଼ନ୍ତି। ଯେପରି କଥାରେ କୁହାଯାଏ, ମଣିଷ ଯାହା ଦେଖେ ତାହା କରେ, ସେହିପରି ପ୍ରକୃତିରୁ ଯାହା ଦେଖନ୍ତି ତାହାକୁ ନିଜ କଳାକୃତିରେ ସ୍ଥାନ ଦିଅନ୍ତି ବୋଲି କହିଛନ୍ତି ବେଦ ବିକାଶ। ତାହା ପୁଣି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ। ଆଗକୁ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ସମ୍ପୂର୍ଣ୍ଣ ହେବା ପରେ ସେ ସେହିପରି ଏକ ରାମ ମନ୍ଦିର ଖବରକାଗଜରେ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଏଇଟା ତ ଲକଡାଉନ ଷ୍ଟାର୍ଟ ହେଲା ତାପରେ ମୁଁ ଷ୍ଟାର୍ଟ କଲି, ମାନେ ଷ୍ଟାର୍ଟ କରିବା ମାନେ ହେଲା ଘରେ ବସିଥିଲି, ନ୍ୟୁଜ୍ ପେପରଟା ବହୁତ ଗୁଡ଼ିଏ ପଡ଼ିଥିଲା। ତ ଭାବିଲି ମୋ ପୁରୁଣା ଜମାନାର ଛୋଟବେଳର କଥା, ତ ଛୋଟବେଳେ ବହୁତ ଜିନିଷ କରୁଥିଲି ସେଭଳି, ତ ମାଟିରେ କରୁଥିଲି, ଏମିତି ଡ୍ରଇଂ କରୁଥିଲି ବହୁତ ଜିନିଷ। ତ ମାଇଣ୍ଡ ଆଇଡ଼ିଆ ଆସିଲା କି କିଛି ତ କରେ, ଘରେ ବସିବା କି ଲାଭ ହେଉଛି। ତ ଲକଡାଉନରେ ସେ ଷ୍ଟାର୍ଟ ପେପରକୁ ଦେଖିଲି, ତାକୁ ଗୁଗୁଲରେ ସର୍ଚ୍ଚ କଲି, ସବୁ ଜିନିଷ ଦେଖିଲି, ଭିୟୁଟା କାଢ଼ିଲି ସବୁ ଜିନିଷ। ତାପରେ ମୁଁ ଆଇଡ଼ିଆ କଲି, ତାପରେ ସ୍କେଚ୍ କରିବା ପଡ଼ିଲା, ସ୍କେଚ୍ କରିକି ମୁଁ ଧୀରେ ଧୀରେ କି ଷ୍ଟାର୍ଟ କଲି। ଅଯୋଧ୍ୟାଟା ଆମର ବହୁତ ବହୁତ ବର୍ଷର ନା, ବହୁତ ଲୋକ ଏଇଥିରେ ବି ବହୁତ ଜିନିଷ ହେଇଛନ୍ତି, ମାନେ ଡେଡ଼ ହେଇଛନ୍ତି, ତ ସେମାନଙ୍କର କିଛି ତ ରଖିବା ପଡ଼ିବ ନା ଆମକୁ। ତ ଅଯୋଧ୍ୟା ମନ୍ଦିର ରାମ ମନ୍ଦିର ତିଆରି ହେଲେ ମୁଁ ଆଉ ଗୋଟେ ରାମ ମନ୍ଦିର ମୁଁ ବି ତିଆରି କରିବି ଆମ ଘରେ ପେପରରେ। ଅଦରକାରୀ ପେପର ଖଣ୍ଡିଏରେ ବେଦ ବିକାଶଙ୍କ ଏହିଭଳି କଳାକୃତି କେବଳ ଦେଖିବାକୁ ଆକର୍ଷଣୀୟ ନୁହେଁ, ଅନ୍ୟମାନଙ୍କ ପାଇଁ କିଛି ନୂଆ ଶିଖିବାର କୌଶଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 10।